ମହାପ୍ରଭୁଙ୍କୁ ପ୍ରାଥମିକତା ଦେଉଛନ୍ତି ତ ସରକାର। 27 ଦିନ ହେଲାଣି କହିପାରୁନି ଜଗନ୍ନାଥଙ୍କ ବନକଲାଗି ନୀତି। ନୀଳାଦ୍ରି ବିଜେଠୁ ବନକଲାଗି କରୁନାହାନ୍ତି ସେବାୟତ। କୋଟି ଓଡ଼ିଆଙ୍କ ମୌରମଣିଙ୍କୁ ଏତେ ଉପେକ୍ଷା କାହିଁକି? ପ୍ରଶାସନ ଆଉ ସେବାୟତଙ୍କ ଅଧୀନରେ କି ବଡ଼ ଠାକୁର? ଦୁଟୁନି ବିବାଦ ବାହାରି ପାରୁନି ସମାଧାନ। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ବି ପୁଣି ଝୁଲିଛି ମହାପ୍ରଭୁଙ୍କ ବନକଲାଗି ନୀତି ନିଷ୍ପତ୍ତି। ସେବାୟତ ପ୍ରଶାସନ ଝାମେଲାରେ ଫସି ଅବହେଳିତ ଅବସ୍ଥାରେ ବଡ଼ ଦେଉଳରେ ବଡ଼ ଠାକୁରଙ୍କ ଦିନ ବିତୁଛି। ନୀଳାଦ୍ରି ବିଜେଠୁ 27 ଦିନ ହେବ ବନକଲାଗି ନୀତି ବନ୍ଦ ରହିଛି, ଯାହାକୁ ନେଇ ପାଖାପାଖି ମାସେ ହେବ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଟଣାଓଟରା ଚାଲିଛି। ତେବେ ଏ ନେଇ ଶୁକ୍ରବାର ବସିଥିବା ନୀତି ସବକମିଟି ବୈଠକରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନି, ଯାହାକୁ ନେଇ ସାଧାରଣରେ ଦେଖାଦେଇଛି ଗଭୀର ଅସନ୍ତୋଷ। 4.5 କୋଟି ଓଡ଼ିଆଙ୍କ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ ଅବା ସେବାୟତ ନିଯୋଗ, ସଭିଏ ମହାପ୍ରଭୁଙ୍କ ସେବା ପାଇଁ ରହିଛନ୍ତି ନା ତାଙ୍କ ଉପରେ ଅଧିକାର ଜାହିର କରିବାକୁ, ଏହାକୁ ନେଇ ଏବେ ପ୍ରଶ୍ନ ଉଠାଇଲେଣି ଶ୍ରଦ୍ଧାଳୁ। ନା ତାଙ୍କର ଜଗତର ନାଥ, ସେ ଜଗତର ଲୋକଙ୍କର ନାଥ, ନା କି ଦତ୍ତ ମହାପାତ୍ରଙ୍କର, ନା ଯେ କେବଳ ପ୍ରଶାସକଙ୍କର। ମନ୍ଦିରର ପ୍ରଶାସକ ଏବଂ ଦତ୍ତ ମହାପାତ୍ର ସେବକଙ୍କର ଅହଙ୍କାରର ଗର୍ବର କଳି ଭିତରେ ଶ୍ରୀଜଗନ୍ନାଥଙ୍କର ସେବା ବଳି ପଡ଼ୁଛି ଏବଂ ଦୁଃଖ ଭକ୍ତକୁ ଅନୁଭବ ହେଉଛି। ତେଣୁ ତୁରନ୍ତ ଏ ଘଟଣାର ସମାଧାନ କରି ସେବାକୁ ପୁଣି ଆଉ ଥରେ ପୁନରୁଜ୍ଜୀବିତ କରାଯାଉ ଏବଂ ବନକଲାଗି ପ୍ରକ୍ରିୟାକୁ ତୁରନ୍ତ ଏବଂ ତ୍ୱରାନ୍ୱିତ ଏବଂ ନିୟମିତ କରାଯାଉ। କେବଳ ବୁଧବାର ବନକଲାଗି ନୀତି ସମାପନ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଜାରି କରୁଥିବା ବେଳେ ଏହାକୁ ମାନିବାକୁ ନାରାଜ ଦତ୍ତ ସେବାୟତ। ସେମାନଙ୍କ କହିବା କଥା ଗୁରୁବାର ମଧ୍ୟ ବନକଲାଗି କରିହେବ, ତେଣୁ ମହାପ୍ରଭୁଙ୍କ ସେବାରେ କୌଣସି ନିର୍ଦ୍ଦିଷ୍ଟ ବାର ଧାର୍ଯ୍ୟ କରାନଯାଉ। ସେପଟେ ନିଷ୍କର୍ଷ ବାହାରି ପାରୁନଥିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ପ୍ରଶାସନ ଯେବେ ଡାକିବ ସେବେ ସେବା କରିବୁ ବୋଲି କହିଛନ୍ତି ଦତ୍ତ ସେବାୟତ। ଆମେ ତ ଖୁବ୍ ଆଶାବାଦୀ, ବିବାଦର ନିଶ୍ଚିତ ଭାବରେ ଅନ୍ତ ହେବ ବୋଲି ଆଜି ନୀତି ସବକମିଟିର ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ଉପସ୍ଥିତିରେ ଏ ପ୍ରସଙ୍ଗ ଉତ୍ଥାପିତ ହୋଇଥିଲା ଏବଂ ଆଲୋଚିତ ହୋଇଛି। ଅନେକ ଗୁଡ଼ିଏ ମତ ମଧ୍ୟ ଆସିଛି ଏହା ଉପରେ, ସେ ମତଗୁଡ଼ିକ ବର୍ତ୍ତମାନ ପ୍ରକାଶ କରିବା ସମୀଚୀନ ହେବ ନାହିଁ, କାରଣ ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ମ୍ୟାନେଜମେଣ୍ଟ କମିଟିରେ MC ମିଟିଂରେ ଏସବୁ ଜିନିଷକୁ ଉପସ୍ଥାପନ କରିବୁ ଏବଂ ଯେହେତୁ MC ସର୍ବୋଚ୍ଚ ନିଷ୍ପତ୍ତି ନେବାର ଅଥରିଟି, ତେଣୁ MC ମିଟିଂରେ ନିଷ୍ପତ୍ତି ହେବ। ଯଦି କହିବେ ଆମେ କରିବୁ, ପ୍ରଶାସକ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ଡାକିବେ ଆମେ ମହାପ୍ରଭୁ ସେବା କରିବୁ, ମହାପ୍ରଭୁ ଭାରି ଅଚଣ୍ଡ ଦେଖା କରନ୍ତି। ବନକଲାଗି ନୀତି ନେଇ ସରକାର କାହିଁକି ହସ୍ତକ୍ଷେପ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ସମସ୍ତଙ୍କର ବଡ଼ ଠାକୁର ଭିତରେ ରାଜନୀତି ବସିବା ଉଚିତ ନୁହେଁ, ତେଣୁ ଏଗୁଡ଼ାକୁ ଆମେ ନିନ୍ଦା କରୁଛୁ। ଆଉ ଜଗନ୍ନାଥଙ୍କ ବିଷୟରେ ଇମିଡ଼ିଏଟଲି ସରକାର ତାଙ୍କ ଜିଦିରୁ ଓହରିବା ଦରକାର, ପ୍ରଶାସନକୁ ଠିକ୍ ମାର୍ଗ ଦେଖିବା ଉଚିତ ଆଉ ତାଙ୍କୁ ଠିକ୍ ପରାମର୍ଶ ଦେବା ଉଚିତ, ସରକାର ନିର୍ଦ୍ଦେଶ ଦେବା ଉଚିତ, ରିକ୍ୱେଷ୍ଟ ଯଦି ନହେଲା ଅର୍ଡ଼ର କରିବା ଉଚିତ, ରିକ୍ୱେଷ୍ଟଟା ଅର୍ଡ଼ର ହେବା ଉଚିତ। ପ୍ରଭୁଙ୍କୁ ଯେଭଳି ଭାବରେ ଗତ 28 ଦିନ ହେଲା ରଖିଛନ୍ତି, ମୁଁ ତାକୁ ଦୃଢ଼ ଭାବରେ ବିରୋଧ କରୁଛି। ଏଭଳି ଅବସ୍ଥାକୁ ଆଉ ଦେଖିବାକୁ କମ୍ସେ କମ୍ ଆମେ ଚାହୁଁନାହିଁ। ମୁଁ ଦୃଢ଼ତାର ସହିତ ଦାବି କରୁଛି ମୁଖ୍ୟ ପ୍ରଶାସକ ତୁରନ୍ତ ଆର ସମାଧାନ କରି ଏ କାର୍ଯ୍ୟଟିକୁ ମୁଣ୍ଡି ମାରନ୍ତୁ, ସମାପ୍ତ କରନ୍ତୁ। ଅଗଷ୍ଟ 1ରେ ହେବ ପରିଚାଳନା କମିଟି ବୈଠକ, ପ୍ରଶାସନ ଚାହିଁଲେ ଏହା ଭିତରେ ହେବ ବନକଲାଗି ନୀତି। ଏବେ ପ୍ରଶ୍ନ, ସେବାୟତ ପ୍ରଶାସନ ଲଢ଼େଇ ଭିତରେ କାହିଁକି ସରକାର ଏଥିରେ କରୁନାହାନ୍ତି ହସ୍ତକ୍ଷେପ? କାହିଁକି ମହାପ୍ରଭୁଙ୍କ ନୀତି ନିର୍ଘଣ୍ଟରେ କରାଯାଉଛି ଅବହେଳା? ଇନପୁଟ ସହ ପୁରୀରୁ ଆଲୋକ ଅଶୋକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ର ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।